ଏଇଟା ମୁଁ ନେଇଛି ଗୋଟେ କଦଳୀ, ତାପରେ କ୍ଷୀର ଗୋଟେ କପ୍, ଆଉ ଖଜୁ ଦୁଇ ଦୁଇ ଚାରିଟା, କାଜୁ, ଆଲମଣ୍ଡ, ପିସ୍ତା ଦୁଇ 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 ତିନିଟା ଖଣ୍ଡେ ଏମିତି। ତ ଏଇଟା ଗୋଟେ ମିଲ୍କ ସେକ୍ ବନେଇବା ଆକୁ ପିଇବା, ଯେଉଁଟାକି ଏଇଟା ମୋର ବହୁତ ପସନ୍ଦ। ତାପରେ କଦଳୀ ଆମେ ବାଇରେ ହେଇଛି ତ ସେଥିପାଇଁ କଦଳୀ ଗୁଡ଼ା ଖାଇକି ତ ଯେଉଁପଟେ ହେଲେ ସରିବ ନା, ସେଥିପାଇଁ ଏମିତି ମିଲ୍କ ସେକ୍ ଯେଉଁ ସେକ୍ ଯାହା ବନେଇକି ସାରିବାର ଅଛି। ଏଥିରେ ଆଉ ଗୋଟେ ଜିନିଷ ପକେଇବା, ସେଇଟା ହେଲା କାଇଁ ସ୍ପୁନ୍ ଗୁଡ଼ା ସବୁ ଯେଉଁ ଅଛି ଏଥିରେ ହର୍ଲିକ୍ସ ପକେଇବା ହାଫ୍ ସ୍ପୁନ୍। ବାସ୍ନା କ'ଣ ବଢ଼ିଆ ଲାଗିବ, ଥାଳିରେ କେତେ କଦଳୀ ପାଇଛି। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଉ ବ୍ଲଗ୍ଟା ମର୍ଣ୍ଣିଂକୁ ଷ୍ଟାର୍ଟ କରିଛି, ଏଇଟା ବନେଇଛି ମିଲ୍କ ସେକ୍। ଏଇଟା ମୋତେ ବହୁତ ଭଲ ଲାଗେ ପିଇବା ପାଇଁ, ମୋତେ ନାହିଁ ସମସ୍ତେ ଭଲ ପିଅନ୍ତି। ଆଉ କଦଳୀ ଗୁଡ଼ା ଏତେ ଅଛି ଯାହା ବେଲେ ତ ସାରିବା ଯେଉଁପଟେ ହେଲେ, ତ ଭାବିଲେ ଟିକିଏ ବନେଇଦେବା ପିଇବା, ପିଇ ସାରିକି ଯିବି ଠାକୁର ପୂଜା କରିବି। ବହୁତ ଲୋକ ଏବେ ଖାଇ ପିଇକି ଠାକୁର ପୂଜା କି କ'ଣ କହିଲା କାହା କଥାରେ ମୁଁ କିଛି ଯାଇଆସିନି, ମୁଁ ସବୁବେଳେ ମୋ ମନ ଯେଉଁଟା କହେ, ମୋତେ ଯେଉଁଟା ଇଚ୍ଛା ଲାଗେ ମୁଁ ସେଇଟା କରେ। କହିବା ଲୋକ ବହୁତ କଥା କହିବେ, କାରଣ ମୋ ଘରେ କ'ଣ କାମ କ'ଣ ନାହିଁ ସେଇଟା ମୁଁ ଜାଣିଛି, ସେଇଟା ମୋଠୁ କିଏ ଭଲସେ ଜାଣିନାହାନ୍ତି। ତ କହିବା ଲୋକଙ୍କ କଥାକୁ କେବେ ଶୁଣିବା କଥା ନୁହେଁ। ଚିଲ୍, ତ ପିଇବି, ଠାକୁର ପୂଜା କରିକି ଆସିବି, ବ୍ରେକଫାଷ୍ଟ ଦେଖିବା କ'ଣ ବନେଇବା। କାଲି ସନ୍ଧ୍ୟାବେଳେ ଟିକିଏ ଚାଓମିନ୍ କରିଥିଲି, ତ ସେଇଟା ଥିଲା ମାଝିଅ ଖାଇଥିଲୁ, ଆଉ ଥିଲା ସେ ଟିକେ ଟିଫିନ୍ ନେଇଛି ଆଉ ଟିକେ ଅଛି, ଦେଖିବା କହୁଛି ହର୍ଲିକ୍ସଟା କିଛି ବଢ଼ିଲା ଅଛି। ହର୍ଲିକ୍ସ ଅମୁଲ ଟିକେ ଥିକନେସ୍ ହେଇଯାଏ ବଟ୍ ଟେଷ୍ଟଟା ବଢ଼ିଆ ଲାଗେ। ଏମିତି ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ କରୁଛି ଦିନରେ ଆଜି। ସ୍କୁଲ ଆସିଲେ ମାନେ ଆଗକୁ ଗୋଟେ ଆସିବ, ଏଇଟା ଡାଇପର୍ ପିନ୍ଧେ, ସେଠି ନାହିଁ ସେଠି ଅଛି, ସେଠି ଅଛି ବାହାର କରେ, ସେଇଠି ଅଛି ଥାକରେ ହଡି। ପିଇଛି କି? ମୁଁ ପିଇନି, ବଢ଼ିଆ ଲାଗୁଛି, ଟେଷ୍ଟି ହେଲା। ଅଭିନନ୍ଦନ କ'ଣ କହିବୁ, କ'ଣ କହିବୁ, ୟୁ ଡୋଣ୍ଟ ଟଚ୍ ମି ମାଇ ଚିକ୍। ଆସ ଚେସ୍ କରିବା, ଚେସ୍ ଚେସ୍, ଟିଭି ଦେଖିବ ନ। ବାରଟା ହେଲାଣି, ଘର କେମିତିଆ ହେଇକି ପଡ଼ିଛି, ରଖାହବ। ଡାଲିଟା ସିଝେଇକି ରଖିଛି, ଫୁଟେଇବି ଭାତର, ମୁଁ ଟୋଟାଲ ଦେଖିନି ହେଇଯିବନି, ବାସନ ବି ଗୁଡ଼ାଇ ପଡ଼ିଛି, ଭାତଟା ଟାଇମ୍ ଲାଗୁଛି। ଆଳୁ ସିଝିବି, ଆଳୁ ଭର୍ତ୍ତା କରିବି, ବାଇଗଣ ଭାଜିବି, କଲରା ଆଳୁ ଚିପ୍ସ, ଆଳୁଟା ସିଝେଇ ଦେଇକି ବାସନ ଦିଏ ଭାଜିବି, ଟିକେ ହବ ଅଛି। ଏଇଟା ଡାଲି ସିଝେଇକି ରଖିଛି, କଲରା ଆଳୁଟା ଗୋଳେଇକି ରଖିଛି, ଡାଲିଟା ଫୁଟେଇବା, ବାଇଗଣ ବାଇଗଣ ଦୁଇଟା ଖଣ୍ଡେ ଭାଜିଦେଲେ ହେଇଯିବ। ଟିକେ ଆଳୁ ସିଝେଇଛି ଭର୍ତ୍ତା ପାଇଁ, ଏଠି ବାଇଗଣ ଥିଲା ତ ବଡ଼ ବଡ଼ ବାଇଗଣ, ତା ପୁରା ଗୋଲ ଗୋଲ କରିକି ଛାଣିଦେବା। ଏମିତି କିଛି ନାହିଁ, ଖାଲି ହଳଦୀ ଲୁଣ ଆଉ ଲଙ୍କା ପକେଇଛି, ଆଉ କିଛି ପକେଇନି। ଆଜିର ଡିନର ମଝିଆର ଭାତ ଡାଲି ବାଇଗଣ ଭଜା ଆଳୁ ଭର୍ତ୍ତା କଲରା ଆଳୁ ଚିପ୍ସ, ତାପରେ ଟିକେ ବଡ଼ି, ଗୋଟେ ବଡ଼ି ଭାରି ପସନ୍ଦ। ଏବେ ଖିଆ ପିଆ ସରିଗଲାଣି, ପାଣିଟା ମଟର ଚଲେଇଛି ଉପରକୁ, ଅଧ ଘଣ୍ଟା ହେଲା ଚଲେଇଛି, ଖାଲି ଯାଉଛି ଆସୁଛି, ଯଦି ଫୁଲ୍ ହେଇଯିବ ଏପଟ ପୁରା ମାନେ ଦୁଆର ଆଗପଟ ଗେଟ୍ ପଟେ ସେ ପାଣି ହେଇଯିବ ନା,
तो सेतिपय त टिके लक्ष्य रखिया रछि जाउ छै न सोई पड़ी भतिल कोन टिके सोई पड़तन दे पंटा टंकी भी माने पूरा अधाय जे छि ना फुलैनी देखुतिल अधाय जे फुलै जो तापर पंटा नेते माने टंकीटा फुल रहिया दरकार ना सेतिपय टिके बस छि बाबली के कथा हि जबा केपे सल्ला जेउ तो एबे सदाळ बनै छि झाल मटर मटर टिके माने सकले भिजै दे देले तो गोटे सीझे देते काकुड़ी प्याज गाजर आउ टमाटो टमाटो को मुझे फ्रीजर में रखी दे पोची जाइए सब दिख पोची जा तो टमाटो सीटा खराब होतापर मिक्सर आ कौन मक्का मिक्सर तापर यहाँ से कुरकुरी आनता गोटे पैकेट हम खाइबा पानी बोतल लगला भल अच्छे।